ଜୟ ସାଇରାମ। ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ଏଇ ଭିଡ଼ିଓରେ କାହାକୁ ଆକ୍ଷେପ କରି କହିବା ମୋର ଉଦ୍ଦେଶ୍ୟ ନୁହେଁ, ବାସ୍ ଆପଣମାନଙ୍କୁ ଟିକେ ଖୁସି କରିବା ପାଇଁ ଭିଡ଼ିଓଟି। ତାହେଲେ ଆରମ୍ଭ କରିବା ଆଜିର ଭିଡ଼ିଓ। ଟପିକ୍ଟି ହେଲା, କ'ଣ ଜଣେ ନାରୀ ଜୀବନରେ ସବୁବେଳେ ଦୁଃଖ କଷ୍ଟ ପାଇଥାଏ? ହଁ ସାଙ୍ଗମାନେ, ସାଧାରଣତଃ ଆପଣ ଦେଖିଥିବେ, ଯଦି ଗୋଟେ ପରିବାରରେ ଗୋଟେ ପୁଅ ପିଲାଟି ଜନ୍ମ ହେଲା, ତାହେଲେ ପରିବାର ଲୋକ ବହୁତ ଖୁସି ହୁଅନ୍ତି। କିନ୍ତୁ ଏହି ସମାଜରେ ଏମିତି ବି କିଛି ଲୋକ ଅଛନ୍ତି, ଯେଉଁମାନେ କି ଝିଅ ଜନ୍ମ ହେଲେ ଦୁଃଖ ପ୍ରକାଶ କରନ୍ତି। ଏମିତି କାହିଁକି ସାଙ୍ଗମାନେ? ଏମିତି ଝିଅମାନଙ୍କ ପାଖରେ କେଉଁ ଗୁଣ କମ୍ ଥାଏ କି, ଯେଉଁଥିପାଇଁ ଆପଣମାନେ ଏତେ ଦୁଃଖ ପ୍ରକାଶ କରନ୍ତି? ଗୋଟେ ପୁଅକୁ ଆପଣମାନେ ଯେତିକି ସ୍ୱାଧୀନତା ଦେଉଛନ୍ତି, ସେତିକି ସ୍ୱାଧୀନତା ଥରେ ଗୋଟେ ଝିଅକୁ ଦେଇକି ଦେଖନ୍ତୁ। ମୋର ପୁରା ବିଶ୍ୱାସ କି ସେ ନିଶ୍ଚୟ ଗୋଟେ ପୁଅ ପିଲାର କାମ କରି ଦେଖେଇବ। ଏହି ସମାଜରେ ଏମିତି ବି କିଛି ଲୋକ ଅଛନ୍ତି, ଯେଉଁମାନେ ମାନବ ରୂପୀ ରାକ୍ଷସ ରୂପରେ ନାରୀମାନଙ୍କୁ ଭକ୍ଷଣ କରି ଚାଲିଛନ୍ତି। ଏପରି କାହିଁକି ହୁଏ ସାଙ୍ଗମାନେ? ଗୋଟିଏ ନାରୀ ବିବାହ ପୂର୍ବରୁ ଯେମିତି ଥାଏ, ବିବାହ ହୋଇସାରିଲା ପରେ ସେ ପୁରା ବଦଳିଯାଏ। ଘରେ ଥିଲାବେଳେ ମନ ଇଚ୍ଛା ଖାଉଥାଏ, ମନ ଇଚ୍ଛା ଉଠିବା ଶୋଇବା କାମ କରୁଥାଏ। କିନ୍ତୁ ଯେତେବେଳେ ସେ ବାହା ହୋଇ ଶାଶୁଘରୁ ଯାଇଥାଏ, ତାର କିଛି କାର୍ଯ୍ୟରେ ପରିବର୍ତ୍ତନ ଦେଖିବା ପାଇଁ ମିଳିଥାଏ ଏବଂ ସିଏ ତାର ସବୁକିଛି ଶାଶୁଘର ଉପରେ ନିର୍ଭର କରି ରହିଥାଏ। ସମାଜରେ ଏମିତି ବି କିଛି ଲୋକ ଅଛନ୍ତି, ଯେଉଁମାନେ କି ଯୌତୁକ ଲୋଭରେ ନାରୀମାନଙ୍କୁ ଶୋଷଣ ଏବଂ ତାଙ୍କ ଉପରେ ଅତ୍ୟାଚାର କରିଥାନ୍ତି। ସେଇ ଲୋକମାନଙ୍କୁ ମୋର ଗୋଟିଏ ପ୍ରଶ୍ନ କି ଗୋଟେ ଭଲ ବୋଉଟେ ଅପେକ୍ଷା କ'ଣ ଯୌତୁକଟା ଏତେ ଦରକାର? କ'ଣ ଯୌତୁକ ନହେଲେ ପରିବାର ଚଳିପାରିବ ନାହିଁ? ତାହେଲେ ଏତେ ନୀଚ ଭାବନା କାହିଁକି? ଆରେ, ଆମେ ତ ଖାଲି ହାତରେ ଆସିଛେ ଆଉ ଖାଲି ହାତରେ ଚାଲିଯିବା। ଆଉ ଏ ଧନ ସମ୍ପତ୍ତି ଯୌତୁକ ନେଇ କରିବା କ'ଣ? ଜଣେ ନାରୀ ନାରୀକୁ ଜନ୍ମ ଦେଇଥାଏ ଆଉ ସେଇ ନାରୀ ଭ୍ରୂଣ ହତ୍ୟା କରିବା ପାଇଁ ମଧ୍ୟ ପଛାଏ ନାହିଁ। ଜଣେ ନାରୀ ଏହି ମାନବ ସମାଜକୁ ଜନ୍ମ ଦେଇଥାଏ ଆଉ ସେଇ ମାନବ ସମାଜ ତାକୁ ନିର୍ଯାତନା, ଅପମାନ ଆଉ ଘୃଣା କରେ। ଏହି ନାରୀ ପୁରୁଷକୁ ଜନ୍ମ ଦେଇଥାଏ ଆଉ ସେଇ ପୁରୁଷ ଜାତି ତାକୁ ଶୋଷଣ କରେ। ଝିଅଟି ତାର ବୁଢ଼ୀମାକୁ ପଚାରିଲା, "ମା, କ'ଣ ଝିଅମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏମିତି ଦୁଃଖ କଷ୍ଟ ପାଇ ଆସୁଥାନ୍ତି?" ତାର ବୁଢ଼ୀମା ତାକୁ ଜବାବ ଦେଲା, "ମାରେ, ପ୍ରକୃତରେ ପୁଅ ପିଲାମାନଙ୍କ ଜୀବନ କଂସା ବାସନ ଭଳିଆ ହୋଇଥାଏ। ଥରେ ସେଥିରେ ଖାଇସାରିଲା ପରେ ଧୋଇ ଦେଇ ଆଉ ଥରେ ଖାଇ ହୁଏ। କିନ୍ତୁ ଗୋଟେ ଝିଅ ପିଲାର ଜୀବନ କଦଳୀ ପତ୍ର ଭଳିଆ ହୋଇଥାଏ। ଥରେ ସେଥିରେ ଖାଇବା ପରେ ତାକୁ ଫୋପାଡ଼ି ଦିଆଯାଏ।" ତାପରେ ଏକଥା ଶୁଣି ଝିଅଟି କହିଲା, "ଜଣେ ପୁରୁଷଠୁ କ'ଣ ନାରୀଟି ବହୁତ କଷ୍ଟ ପାଇଥାଏ?" ତାର ମା ତାକୁ କହିଲା, "ହଁ ରେ ମା, ଏହି ମାନବ ଜାତି ଯେବେ ନାରୀର ଗୁରୁତ୍ୱ ବୁଝିବ, ସେବେ ହିଁ ସମାଜରେ ନାରୀମାନଙ୍କୁ ସୁରକ୍ଷା ଏବଂ ସମ୍ମାନ ମିଳିପାରିବ।" ଗୋଟେ ଝିଅ ଭଗବାନଙ୍କ ପାଖରେ ସବୁବେଳେ ଅଭିଯୋଗ କରୁଥାଏ କି, "ପ୍ରଭୁ, ମୁଁ ତ କିଛି କାହାରି କ୍ଷତି କରିନି, କାହାର ଅମଙ୍ଗଳ ଚିନ୍ତା କରେନି, ଜାଣିଲା ଦିନରୁ ଜାଣିଶୁଣି କିଛି ଭୁଲ କରିନି, ତେବେ ଜୀବନରେ ମୋ ଭାଗ୍ୟରେ ସବୁ ଦୁଃଖ କାହିଁକି? ଆଉ ଯେଉଁମାନେ ଜନ୍ମ ହେଲା ପରଠୁ ଅଧର୍ମ ଅତ୍ୟାଚାର କରି ଆସୁଛନ୍ତି, ସେମାନେ ସୁଖ ଭୋଗ କରୁଛନ୍ତି। ଏମିତି କାହିଁକି ପ୍ରଭୁ?" ମୋର ସାଙ୍ଗମାନେ, ଆମେ ଜାଣି ରଖିବା ଉଚିତ ଯେ ଏ ଜନ୍ମରେ ଆମେ ଯାହା ବି କରୁଛୁ, ସୁଖ ଭୋଗ କରୁଛୁ କି ଦୁଃଖ ଭୋଗ କରୁଛୁ, ଏସବୁ କେବଳ ଏ ଜନ୍ମର କର୍ମଫଳ ନୁହେଁ, ବରଂ ପୂର୍ବ ଜନ୍ମରେ କରିଥିବା ହଜାର ହଜାର ବର୍ଷର କର୍ମଫଳ। ହୁଏତ ପୂର୍ବ ଜନ୍ମରେ କିଛି ଆମେ ଭୁଲ କରିଥିଲେ ଆଉ ଏ ଜନ୍ମରେ ଆମକୁ କଷ୍ଟ ଭୋଗ କରିବାକୁ ପଡ଼ୁଛି। ଆଉ ଯେଉଁମାନେ ଅଧର୍ମ ଅତ୍ୟାଚାର କରି ମଧ୍ୟ ଏଇ ଜନ୍ମରେ ସୁଖ ଲାଭ କରୁଛନ୍ତି, ହୁଏତ ପୂର୍ବ ଜନ୍ମରେ ବହୁତ ପୁଣ୍ୟ କରିଥିଲେ ଆଉ ଏ ଜନ୍ମରେ ଧୀରେ ଧୀରେ ପୁଣ୍ୟ ସବୁ ନଷ୍ଟ କରୁଛନ୍ତି। ଯେଉଁଦିନ ଏହି ପୁଣ୍ୟ ସବୁ ନଷ୍ଟ ହୋଇଯିବ ନା, ସେଦିନଠୁ ସେମାନଙ୍କର ଦୁର୍ଦ୍ଦଶା ଆରମ୍ଭ ହୋଇଯିବ। ଏହି ଜନ୍ମରେ ଆମେ ସମସ୍ତେ ଭଲ କାମ କରିବା ପାଇଁ ଚେଷ୍ଟା କରିବା ଦରକାର। ସାଙ୍ଗମାନେ, ଏଠି ସତ କେତେ ମିଛ କେତେ ଆପଣମାନେ ବିଚାର କରନ୍ତୁ। ଏଠି ତ ଲୁଚି ଲୁଚି ସମସ୍ତେ ନଗ୍ନ ଦୃଶ୍ୟ ଦେଖନ୍ତି, କିନ୍ତୁ ସେଇ ନଗ୍ନ ନାରୀକୁ ସମସ୍ତେ ଘୃଣା କରନ୍ତି। ଏଠି ସତୀ ସ୍ତ୍ରୀ ସମସ୍ତଙ୍କୁ ଦରକାର, କିନ୍ତୁ ପର ସ୍ତ୍ରୀ ଉପରେ ନଜର ପକାଇ କେହି ଛାଡ଼ିବେ। ଏଠି ସମସ୍ତଙ୍କୁ ଭଲ ବୋହୂଟିଏ ଦରକାର, କିନ୍ତୁ ଝିଅ ଦରକାର ନାହିଁ। ଏଠି ସମସ୍ତଙ୍କୁ ଭଲ ଭଉଣୀଟିଏ ଦରକାର, କିନ୍ତୁ କାହାକୁ ଝିଅ ଦରକାର ନାହିଁ। ଏଠି ସମସ୍ତଙ୍କୁ ଭଲ ପ୍ରେମିକାଟିଏ ଦରକାର, କିନ୍ତୁ ଗୋଟେ ଝିଅ କାହାକୁ ଦରକାର ନାହିଁ। ଏମିତି କାହିଁକି ସାଙ୍ଗମାନେ? ଗୋଟେ ଝିଅର ବାହାଘର ପଇସା ବାଲା ଦେଖି ବାହା କରନ୍ତୁ ନାହିଁ। କିଏ ଜାଣିଛି, ତା ପାଖରେ ଆଜି ପଇସା ଅଛି, କାଲି ନ ଥାଇପାରେ। ଆଉ ଯାହା ପାଖରେ ଆଜି ପଇସା ନାହିଁ, ହୁଏତ ତା ପାଖରେ କାଲି ପଇସା ଥାଇପାରେ। ଆପଣମାନଙ୍କ ଝିଅ ବାହାଘର ଗୋଟେ ସୁନ୍ଦର ହୃଦୟ ଥିବା ବ୍ୟକ୍ତି ସହ କରାନ୍ତୁ, ମୋର ଗ୍ୟାରେଣ୍ଟି କି ସେ ସବୁଦିନ ଖୁସିରେ ରହିବ। ଗୋଟେ ଝିଅ ଯେତେବେଳେ ଝିଅ ଥାଏ, ଅସରପା ଗୋଟେ ଦେଖିଲେ ଦୁଇ ଗୋଡ଼ରେ ଦୌଡ଼ିବ। ସେ ଯେତେବେଳେ ବାହା ହୋଇ ଶାଶୁଘରକୁ ଯାଏ, ଝିଟିପିଟି ଗୋଟେ ଦେଖିଲେ ସ୍ୱାମୀକୁ ଜାବୁଡ଼ି ଧରି ପକାଏ। କିନ୍ତୁ ସେ ଯେତେବେଳେ ମା ହୁଏ, ତା ପିଲା ପାଇଁ ଟିକେ ଅସୁବିଧା ହେଲେ ସିଂହ ସହିତ ବି ଲଢ଼ିବା ପାଇଁ ପ୍ରସ୍ତୁତ ଥାଏ। ଏଥିପାଇଁ ତ ଗୀତାରେ ଅଛି, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ନାରୀ ଏତେ ବି ଦୁର୍ବଳ ନୁହେଁ, ସିଏ ଚାହିଁଲେ ଏଇ ପୃଥିବୀକୁ ବି ଜୟ କରିପାରିବ। ବାସ୍, ତା ମନରେ ସାହସ ଏବଂ ଭରସା ଥିବା ଦରକାର। ସେଥିପାଇଁ ତ ସାଇନ୍ସ କହୁଛି ସାଙ୍ଗମାନେ, ଗୋଟେ ମଣିଷକୁ ଯଦି 8 ଡେସିବେଲ୍ କଷ୍ଟ ହେଉଛି ନା, ତାହେଲେ ସେ ମରିଯାଉଛି। କିନ୍ତୁ ଗୋଟେ ମା ଯେତେବେଳେ ଗୋଟେ ପିଲାକୁ ଜନ୍ମ ଦିଏ, ତାକୁ 12 ଡେସିବେଲ୍ କଷ୍ଟ ହୋଇଥାଏ। ଆଉ ସେ ଏତେ କଷ୍ଟ କେମିତି ସହିଯାଏ, ୟାର ଜବାବ ସାଇନ୍ସ ପାଖରେ ବି ନାହିଁ। ମାଆଙ୍କ ବିଷୟରେ ଟିକେ କହିବା ପାଇଁ ଚାହୁଁଛି। ସାଧାରଣତଃ ଯେଉଁମାନେ ଘରୁ ଛାଡ଼ି ହଷ୍ଟେଲରେ ରହୁଛନ୍ତି, ସେଇମାନେ ହିଁ ଜାଣିପାରୁଥିବେ କି ଘରୁ ସେମାନଙ୍କର କଲ୍ ଆସିଲେ ପ୍ରଥମେ ମା' କୁହେ, "ଛୁଆରେ, ତୁ କେମିତି ଅଛୁ? ଖାଇଛୁ କି ନାହିଁ? ଦେହ ଭଲ ଅଛି ନା? ଭଲରେ ରହୁଛୁ ତ?" ଆଉ ସେଇ ସମୟରେ ବାପା କୁହନ୍ତି, "କ'ଣ ରେ, ପାଠପଢ଼ା କେମିତି ଚାଲିଛି? ଆଉ ଏକ୍ଜାମ୍ ହେଲାଣି ନା? କେତେ ମାର୍କ ରଖିଛୁ?" ସତରେ ସାଙ୍ଗମାନେ, ମା ପରି ଦୁନିଆରେ କେହି ନାହାନ୍ତି। ଏହାର ମାନେ ଏଇଆ ନୁହେଁ କି ବାପା ଆମକୁ ଭଲ ପାଆନ୍ତିନି। ବାପା ବି ବହୁତ କଷ୍ଟ କରି ଆମକୁ ପଢ଼ଉଛନ୍ତି, ଏଇଥିପାଇଁ କି ଆମମାନଙ୍କୁ ଟିକେ ସୁଖରେ ଦେଖିବା ପାଇଁ। ଶେଷରେ ଗୋଟିଏ କଥା କହିବି, ଯେବେ ମାନବ ଜାତି, ଏ ସମାଜ ନାରୀର ଗୁରୁତ୍ୱ ବୁଝିବ ନା, ସେବେ ହିଁ ସମାଜରେ ନାରୀମାନଙ୍କୁ ସୁରକ୍ଷା ଏବଂ ସମ୍ମାନ ମିଳିପାରିବ। ଏଇ ଭିଡ଼ିଓରେ ଯଦି କିଛି ମୋର ଭୁଲ ଥାଏ, ତାହେଲେ କ୍ଷମା ମାଗୁଛି। ଜୟ ସାଇରାମ, ଜୟ ଜଗନ୍ନାଥ।